ମୃତ ଏସ୍ସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଆଜି କ୍ରାଇମବ୍ରାଞ୍ଚ ଟିମ୍ 3 ଘଣ୍ଟା ଜେରା କରିଥିଲା ଓଆଇସି ଗୋରାଣ୍ଡି ଓଆଇସି ମମତାରାଣୀ ପଣ୍ଡାଙ୍କୁ। 3 ଘଣ୍ଟାର ମାରାଥନ୍ ଜେରା ପରେ ସତ ଉଗାଳିଛନ୍ତି ମମତା ପଣ୍ଡା। କ'ଣ କହିଛନ୍ତି ମମତା ପଣ୍ଡା? କାରଣ ମମତା ପଣ୍ଡାକୁ ନେଇକି ବଡ଼ ପ୍ରଶ୍ନ ହିଁ ଆଗରୁ ଥିଲା, କାହିଁକିନା ମମତା ପଣ୍ଡା ଯେଉଁଦିନ ସୌମ୍ୟଙ୍କର ନିଆଁ ଲାଗିଯାଇଥିଲା ସେଦିନ ତ କହିପାରିବା ଗେଟ୍ ଛକରେ, ଫରେଷ୍ଟ ଗେଟ୍ ଛକରେ ଗାଡ଼ି ଅଟକାଇଥିଲେ ବା ଆମ୍ବୁଲାନ୍ସ ଅଟକାଇଥିଲେ ମମତା ପଣ୍ଡା। କାହିଁକି ଅଟକାଇଥିଲେ, କେତେ ସମୟ ଅଟକାଇ ଯାଇଥିଲା ତାହା କ୍ରାଇମବ୍ରାଞ୍ଚ ଟିମ୍ ତାଙ୍କୁ ପଚାରିଥିଲା। କ୍ରାଇମବ୍ରାଞ୍ଚକୁ ବର୍ତ୍ତମାନ ସନ୍ତୋଷଜନକ ଉତ୍ତର ଦେଇଛନ୍ତି ମମତା ପଣ୍ଡା, ଯାହା ବର୍ତ୍ତମାନ ଖବର ଆସିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ବହୁତ କିଛି କଥା ବର୍ତ୍ତମାନ ସୁଦ୍ଧା ମେ ବି କନଫ୍ୟୁଜ୍ ରହିଛି, କିନ୍ତୁ ମମତା ପଣ୍ଡାଙ୍କ କହିବା କଥା ଯେ ମୁଁ ସବୁ କଥା କହିଛି ଆଉ ସବୁ ଯାହା କହିବା କଥା ମୁଁ କ୍ରାଇମବ୍ରାଞ୍ଚକୁ କହିଛି। କ୍ରାଇମବ୍ରାଞ୍ଚର କହିବା କଥା କାହା ପ୍ରେସରର ନୁହଁ, କାହା ସହଯୋଗରେ ନୁହଁ, ବରଂ ସିଏ ଡିରେକ୍ସନରେ ଥିଲା, ତାଙ୍କର ଉପର ଡିରେକ୍ସନ ଥିଲା, ତ ସେଥିପାଇଁ ହିଁ ସେ ଆସିଥିଲେ ଆଉ ଆମ୍ବୁଲାନ୍ସ ଅଟକା ଯାଇଥିଲା। ନିଶ୍ଚିତ ଭାବରେ ତାପରେ ମଧ୍ୟ ସେ କହିଛନ୍ତି କାହିଁକି ହସ୍ପିଟାଲ ଯାଇଥିଲେ ବୋଲି ଯାହା ପଚରା ହେଇଥିଲା, ସିଏ ଗୋଟେ ହ୍ୟୁମାନିଟି ଦୋଷରୁ ହିଁ ଯାଇଥିଲେ, ହ୍ୟୁମାନିଟି କାରଣରୁ ହିଁ ଯାଇଥିଲେ ଯାହା ମମତା ପଣ୍ଡା କହିଛନ୍ତି, ଯାହା କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ ମିଡ଼ିଆ ସାମ୍ନାରେ କହିଛି ଆଉ ସନ୍ତୋଷଜନକ ଉତ୍ତର ଦେଇଛନ୍ତି ମମତା ପଣ୍ଡା। ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚକୁ ଯେହେତୁ ସନ୍ତୋଷଜନକ ଉତ୍ତର ମିଳୁଛି, ତ ଆଗକୁ ଯେତେବେଳେ ତଦନ୍ତ ହେବ ନିଶ୍ଚିତ ଭାବରେ ସତ ବାହାରିବ ଆଉ ନିଶ୍ଚିତ ଭାବରେ ମମତାଙ୍କର ଏହି ସୁରା ଆଗକୁ ସହଯୋଗ କରିବ।